ବର୍ତ୍ତମାନ ଧୀରେ ଧୀରେ ବଦଳିଲାଣି ପାଗ। ସତର୍କ ରହିବାକୁ ନିର୍ଦ୍ଦେଶ ଦେଲା ପାଣିପାଗ ବିଭାଗ। ଖରା ହେବ କିନ୍ତୁ ବର୍ଷା ବି ହେବ। ଏତେ ଖରା କମି ଆକାଶ ହେଲାଣି ମେଘାଚ୍ଛନ୍ନ। ଆଗକୁ ବର୍ଷା ଅଚାନକ ମାଡ଼ି ଆସିବ ଝଡ଼ ତୋଫାନ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଆଗକୁ ବଡ଼ ବର୍ଷା ନେଇ ଆଶଙ୍କା କରାଯାଉଛି। ରାଜ୍ୟରେ ଏମିତିରେ ବି ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ଖରା ଗୁଳିଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଦେଖିବାକୁ ମିଳୁଛି। ଆଜି ପାଇଁ 16ଟି ଜିଲ୍ଲା ରହିଛି ୟେଲୋ ଆଲର୍ଟରେ। ଆଉ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ନବରଙ୍ଗପୁର ଏବଂ କେନ୍ଦୁଝର ସାମିଲ ରହିଛି। ସେହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ପବନ ହେବା ସହିତ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଆଉ ବର୍ଷା ପ୍ରଭାବରେ ସାମାନ୍ୟ ତାତି ହ୍ରାସ ପାଇଛି, କିନ୍ତୁ ଗୁଳିଗୁଳି ଏବେ ବି ଅନୁଭବ କରୁଛନ୍ତି ଲୋକେ। ସେପଟେ ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛନ୍ତି। ଆକଳନ ହିସାବରେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଅଧିକ ଘନୀଭୂତ କରିବା ପାଇଁ ପରିବେଶ ଅନୁକୂଳ ରହୁଥିବାରୁ 29 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଏସବୁ ଆକଳନକୁ ନ୍ୟୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା କରାଯାଇ ନାହିଁ। ତେବେ ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ ସେସବୁ ଆକଳନ କରିବା ସହଜ ନୁହେଁ। ଅନେକ ସମୟରେ ଏପରି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର ହେବାରେ ସହାୟକ ହୁଏ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ତେବେ ଦେଖାଯାଉ ଆଗକୁ ପାଣିପାଗ ସ୍ଥିତି କେମିତି ରହୁଛି।